ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୀମାନ୍ତ ଅଞ୍ଚଳ ଚିନ୍ତାଲଗୁଡ଼ାରେ, ଯାହାକି ଆଜିକୁ ପ୍ରାୟ 75 ବର୍ଷ ସ୍ୱାଧୀନତାରେ ବିତିଗଲେ ମଧ୍ୟ ସରକାରଙ୍କର ଦୃଷ୍ଟି ପଡ଼ିନାହିଁ ଏହି ସୀମାନ୍ତ ଅଞ୍ଚଳରେ, ଯାହାଦ୍ୱାରା କି ଏମାନେ ବନବାସୀ ସଦୃଶ ବଞ୍ଚୁଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଚାଲନ୍ତୁ ଦେଖିବା ତାର ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରୁ। ଏହି ହେଉଛି ପଟାକି ବ୍ଲକ ପେଟୁର ପଞ୍ଚାୟତ ଚିନ୍ତାଲକୁଡ଼ା ଗାଁର ଦୃଶ୍ୟ। ସ୍ୱାଧୀନତାର 75 ବର୍ଷ ପରେ ବି ଗଡ଼ୁନି ବିକାଶର ରଥ, ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ଗାଁରେ 15 ଉର୍ଦ୍ଧ୍ୱ ପରିବାର ଅର୍ଥାତ 70 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖଣ୍ଡିଏ ପକ୍କା ରାସ୍ତା ବି ସଂଯୋଗ କରାଯାଇପାରିନି। ପାଦଚଲା ସଂକୀର୍ଣ୍ଣ ରାସ୍ତା ହିଁ ଏମାନଙ୍କ ଗମନାଗମନର ଏକମାତ୍ର ମାଧ୍ୟମ। ରାସ୍ତାଘାଟ ନାହିଁ କିମ୍ବା ହିଁ ଆମର 5 ୱାର୍ଡ଼ ଅଛି, 5 ୱାର୍ଡ଼ରେ ବି କିଏ ପଚାରୁନାହାନ୍ତି, ଭୋଟ୍ ମାଗବାକୁ ଆସିଥିବେ କିନ୍ତୁ କିଏ ଦେଉନାହାନ୍ତି, କିଛି କରୁନାହାନ୍ତି, କେଉଁ ସରପଞ୍ଚ ହେଲେ ବି ପଚାରୁନାହିଁ। ଆଉ ତାପରେ ବୋରିଂ ଆଇଲା ଆଇଲା ବୋଲବେ କିନ୍ତୁ ହିଁ ସେ ବୋରିଂ ମିଶା ଆସୁନାହିଁ। ଯେ ଯେଉଁ ଡେଲିଭରି ହେଉ କି କିଏ ଜ୍ୱର ଦୁଃଖ ହେଲେ ବି ତାଙ୍କୁ ମାନଙ୍କୁ ଆମେ ନାଇଁକି ବହି କରି ଏକା ନେଉଛୁ, ବହି କରି ସେ ଚନ୍ଦକା କଲୋନୀ ନେଇକି ତାଙ୍କ ମାନଙ୍କୁ ଆଉ ଗୋଟେ ଗାଡ଼ି ଧରି କରି ନେବାକୁ ପଡ଼ୁଛି। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି, ପାନୀୟ ଜଳର ବ୍ୟବସ୍ଥା କିଛି ବି ନାହିଁ, ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ, ତେଣୁ ଗ୍ରାମବାସୀମାନେ ଶୋଷ ମେଣ୍ଟାଇବା ପାଇଁ ଚୁଆ ଏବଂ ନଦୀ ଉପରେ ନିର୍ଭର କରୁଥିବା ବେଳେ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଏହି ଗ୍ରାମରେ ତାହା ପରିଲକ୍ଷିତ ହେଉଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାର ଏହି ଗାଁରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ କେହି ବି ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବେଶୀ ଅସୁବିଧାରେ ରହୁଛୁ, ଏ ପାଣି ଭଲ ନାହିଁ, ରାସ୍ତା ବି ଭଲ ନାହିଁ, ଏ ବେଶୀ ଜଙ୍ଗଲର ପାଣି ଆଣିଛୁ, ଜଳର ପାଣି ବେଶୀ ଗାଠି ସଗି କରି ଉତ୍ତର କରି ଆସିକରି ନେଲୁନି ବେଶୀ ନାହିଁ ସାର୍, କିଛି ନା ମାନେ ଛୁଆଁ ପାଣି ପିଉଛୁ, ଗାଁରେ ବୋରିଂ ନାହିଁ, କିଛି ନାହିଁ ସାର୍। କହିଥିଲୁ ସାର୍ ବ୍ଲକରେ, କହିଥିଲୁ ପଞ୍ଚାୟତରେ, କହିଥିଲୁ ହେଲେ ବି ଆମର କଥା କିଏ ବୁଝିଲେ ନାହିଁ ସାର୍। ମୁଖ୍ୟତଃ ରାସ୍ତା ନଥିବାରୁ ବହୁ ଅସୁବିଧାରେ ଗତି କରୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ଦିନେ ଯେମିତି ସେମିତି ଚଳିଯାଏ, କିନ୍ତୁ ବର୍ଷା ଦିନେ ଏକ ପ୍ରକାର ବନ୍ଦୀ ଜୀବନ କାଟନ୍ତି, ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ ବର୍ଷା ଦିନେ, ଗାଁକୁ ଆମ୍ବୁଲାନ୍ସଟିଏ ବି ସଠିକ୍ ସମୟରେ ଆସିପାରେନି। ପ୍ରଶାସନ ପାଖରେ ସମସ୍ୟାର ସମାଧାନ ପାଇଁ ଅନେକ ଥର ଦାବି ହୋଇଆସୁଛି, ହେଲେ ସମସ୍ୟାର ସମାଧାନ ଶୂନ। ମୌଳିକ ସୁବିଧାରୁ ଏବେ ବଞ୍ଚିତ ଚିନ୍ତାଲଗୁଡ଼ାବାସୀ, ନା ପିଇବାକୁ ଅଛି ସ୍ୱଚ୍ଛ ପାଣି, ନା ଚାଲିବାକୁ ଅଛି ପକ୍କା ରାସ୍ତା। ତେବେ ଏଠି ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କର ନଜର ପଡ଼ିବ କେବେ, ଆଉ କେବେ ପାଇବେ ଚିନ୍ତାଲଗୁଡ଼ା ବାସିନ୍ଦା ମୌଳିକ ଅଧିକାର, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ଟିଭି।